ଜୟ ଜଗନ୍ନାଥ ବନ୍ଧୁ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଓଡ଼ିଶାରୁ ନୁହେଁ, ସାରା ବିଶ୍ୱରୁ ଲକ୍ଷ ଲକ୍ଷ ଭକ୍ତ ଆଜି ଶ୍ରୀକ୍ଷେତ୍ର ଧାମ ପୁରୀରେ ଏକତ୍ରିତ ହୋଇଛନ୍ତି, ପ୍ରଭୁଙ୍କୁ ରଥ ଉପରେ ଥାଇ ଦର୍ଶନ କରିବା ପାଇଁ ଏବଂ ପ୍ରଭୁଙ୍କର ରଥକୁ ଛୁଇଁବା ପାଇଁ, ପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ। କାହିଁ ଯେ କେତେ ଦୂରୁ ଭକ୍ତମାନେ ଆଜି ପୁରୀ ଶ୍ରୀକ୍ଷେତ୍ର ଧାମ ଧାଇଁ ଆସିଛନ୍ତି। ବନ୍ଧୁ, ଶ୍ରୀଗୁଣ୍ଡିଚା ଦିନ ଯେମିତି ମୌସୁମୀ ଥିଲା, ଝିପିଝିପି ବର୍ଷା ହେଉଥିଲା, ଠିକ୍ ସେମିତି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରାରେ ମହାପ୍ରଭୁଙ୍କର କି ଲୀଳା ଆପଣମାନେ ନିଶ୍ଚିନ୍ତ ଅନୁଭବ କରୁଥିବେ। ଆଜି ମଧ୍ୟ ଝିପିଝିପିର ବର୍ଷା ପଡ଼ୁଛି ଏବଂ ହାଲକା ଭାବରେ ପବନର ବେଗ ରହିଛି ଏବଂ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ି ଛୁଇଁବା ପାଇଁ ଏବଂ ରଥ ଦଉଡ଼ି ଟାଣିବା ପାଇଁ। ଅପେକ୍ଷା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେ ପ୍ରଭୁ, ମୋର ଏତିକି ପ୍ରାର୍ଥନା, ଯେମିତି ଗୁଣ୍ଡିଚା ଯାତ୍ରାରେ ଦଳା ଚକଟାରେ ଶରଧାବାଲିରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା, ହେ ପ୍ରଭୁ ତୁମେ ହିଁ ସାହା ଭରସା, ସେମିତି କିଛି ବାହୁଡ଼ା ଯାତ୍ରାରେ ନ ହଉ ଏବଂ ଯେଉଁମାନେ ଆଜି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାହିଁ ଯେ କେତେ ଦୂର ସମସ୍ତେ ଧାଇଁ ଆସିଛନ୍ତି, ସମସ୍ତଙ୍କୁ ଭଲରେ ଭଲରେ ଦର୍ଶନ ଦିଅନ୍ତୁ ଏବଂ ସମସ୍ତଙ୍କୁ ଭଲରେ ଭଲରେ ନିଜ ନିଜ ଘରକୁ ପଠେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।